ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନରେ ଆପଣମାନେ ଦେଖିବାକୁ ପାଇବେ, କାର୍ତ୍ତିକ ତାଙ୍କ କଥାରେ କ୍ରିଷିକାଙ୍କୁ ପୁଣି ଫସେଇ ଦେଇଛନ୍ତି। ଏଥର କ'ଣ ତ୍ରିନାଲି ରୋକିପାରିବେ କ୍ରିଷିକାଙ୍କୁ? ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାର୍ତ୍ତିକକୁ ଅନ୍ୟ ଝିଅ ସହ ଡ୍ୟାନ୍ସ କରୁଥିବାର ଦେଖି କ୍ରିଷିକାଙ୍କ ମନ ପୂରାପୂରି କାର୍ତ୍ତିକଙ୍କ ଠାରୁ ଭାଙ୍ଗି ଯାଇଥିବ। ଏପଟେ ନିଜ ଭଉଣୀକୁ ଭବାନୀ ଦେବୀ ଏତେ ଅପମାନ କରିଥିବା କଥା ଭାବି ଭାବି ସେ କାନ୍ଦୁଥିବେ। ଆଉ ଠିକ୍ ସେତିକି ବେଳେ କାର୍ତ୍ତିକ ଆସି ତାଙ୍କ ପାଖରେ ପହଞ୍ଚିଯିବେ। ହଁ ଦର୍ଶକ ବନ୍ଧୁ, କାର୍ତ୍ତିକ ନିଜ ମାଙ୍କ କଥାରେ ପଡ଼ି କ୍ରିଷିକାଙ୍କୁ ମିଛ କହି ଡକ୍ଟର ପାଖକୁ ନେବାକୁ ଆସିଥିବେ। କାର୍ତ୍ତିକ ତାଙ୍କୁ ମିଛ କହିଥିବେ ଯେ ସେ ଚାହୁଁଛନ୍ତି ପିଲାକୁ ଆଉ ତାଙ୍କୁ ନିଜର କରିବା ପାଇଁ, ଗୋଟେ ନୂଆ ସଂସାର ଗଢ଼ିବା ପାଇଁ। ଏହିଭଳି ଭଲ ଭଲ ମନ ଭୁଲାଇବା କଥା କହି ସେ ତାଙ୍କୁ ଡକ୍ଟର ପାଖକୁ ନେଇଛନ୍ତି। ଏପଟେ ତ୍ରିନାଲି ଘର ପୋଛୁ ପୋଛୁ ଭବାନୀ ଦେବୀଙ୍କୁ ଆବର୍ସନ କରିବା କଥା ଶୁଣି ନେଇଛନ୍ତି। ସେ ମନେ ମନେ ଭାବୁଛନ୍ତି, ଏ ଆବର୍ସନ ଆଉ ତାଙ୍କ କ୍ରିଷିକାଙ୍କର ନୁହେଁ ତ? ଏବେ ଆଗକୁ କ'ଣ ହେବ? ତ୍ରିନାଲି କ୍ରିଷିକାଙ୍କୁ କିପରି କାର୍ତ୍ତିକର ଚାଲରୁ ବଞ୍ଚାଇବେ? ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଦେଖିବାକୁ ଭୁଲିବେନି ଅତୁଟ ବନ୍ଧନ ରାତି 8:30ରେ କେବଳ ତରଙ୍ଗ ଟିଭି, ତରଙ୍ଗ ପ୍ଲସ୍ ଆପ୍ରେ।